ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ରଥ ଅଗଷ୍ଟ 15ରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶା ପରିକ୍ରମା କରିବ। ଏହି ଅବସରରେ ଅହିଂସା ରଥ ଜଟଣୀସ୍ଥିତ ନାଇଜର ନିକଟରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପାରମ୍ପରିକ ଘୋଡ଼ାନାଚ, ପାଇକ ଆଖଡ଼ା, ପାଲା ସାଙ୍ଗକୁ ସ୍କୁଲ ପିଲାମାନେ ପରେଡ୍ କରି ଅହିଂସା ରଥକୁ ସ୍ୱାଗତ କରିଥିଲେ। ଏହି ଅବସରରେ ସ୍ୱଚ୍ଛ ସାଥୀ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ଅହିଂସା ରଥ ନାଇଜର ଛକରୁ ବାହାରି ପ୍ରାଣନାଥ ହାଇସ୍କୁଲ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଅହିଂସା ରଥକୁ କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ଅଧ୍ୟକ୍ଷ, ଥାନା ଅଧିକାରୀଙ୍କ ସମେତ ବହୁ ସମାଜସେବୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। 75ତମ ସ୍ୱାଧୀନତା ପୂର୍ତ୍ତି ଅବସରରେ ଆପଣଙ୍କର ଅହିଂସା ରଥ ଆପଣଙ୍କ ଅଗଷ୍ଟ 15ରୁ ଆପଣଙ୍କର ସାରା ଓଡ଼ିଶାରେ ବୁଲୁଛି ଏବଂ ଏଇ ଯେଉଁ ରଥ ବୁଲୁଛି, ଯେଉଁ କାରାବାନ ବୁଲୁଛି, ଆପଣ ଜାଣିଥିବେ ଇଏ ଗୋଟିଏ ଆମର ମେସେଜ୍ ଦେଉଛି। ଆମେ 75 ବର୍ଷ ସ୍ୱାଧୀନତା ଆମେ ପାଇଛୁ ଏବଂ ଏଇ ସ୍ୱାଧୀନତା ଭିତରେ ଆମକୁ ନିଜେ ଗର୍ବ ଗୌରବ ଲାଗୁଛି ଯେଭଳି ଆମର ଜାତି ଏବଂ ଦେଶ ସମଗ୍ର ପୃଥିବୀରେ 1 ନମ୍ବର ଅଛି ଏବଂ ଆମେ ଶିକ୍ଷା, ବିଜ୍ଞାନ ଏବଂ ସଂସ୍କୃତି, ସାଇନ୍ସ, ଟେକ୍ନୋଲୋଜି ସବୁ କ୍ଷେତ୍ରରେ ଆପଣଙ୍କର ସାରା ପୃଥିବୀରେ ଭାରତ 1 ନମ୍ବର ସ୍ଥାନ ଅଧିକାର କରିଛି ଏବଂ ଆମର ବିକାଶ କ୍ଷେତ୍ରରେ ଭାରତ 1 ନମ୍ବର ହେଉଛି ଏବଂ ସ୍ୱାଧୀନତାର 75ତମ ଦିବସରେ ସମସ୍ତ ଶିଶୁ, ସମସ୍ତ ଶିକ୍ଷକ, ଶିକ୍ଷୟତ୍ରୀ, ବୈଜ୍ଞାନିକ, ଆମର ସ୍ପୋର୍ଟସମ୍ୟାନ୍ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମେ ଏଇ ମାଟିର ସନ୍ତାନ ଏବଂ ଆମେ 75ତମ ସ୍ୱାଧୀନତା ଦିବସ ଆମେ ପାଳନ ଅବସରରେ ଆମେ ନିଶ୍ଚିତ ଆମ ନିଜକୁ ଗୌରବ ଅନୁଭବ। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କର ରିପୋର୍ଟ, ଫ୍ରି ଟୁ ସ୍ପିକ୍ .ଇନ୍।